କେତେ ବାଟ ଅଛି? ଏଇ ତ ଅଳ୍ପ ବାଟ କି ଆହୁରି ପୁଣି ଅଳ୍ପ ବାଟ ଅଛି। ହେଲେ ଜାଣିଛ ନା କଣ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଯାଉଛି ମୋ ମନରେ କିଛି କିଛି କହିବାକୁ ଇଚ୍ଛା ପ୍ରକାଶ ହେଉଛି। ଏଇ ନିଖାଞ୍ଚ ଅରଣ୍ୟ ମଧ୍ୟରେ ତୁମକୁ କିଛି କରିବା ପାଇଁ ତୁମ ମନରେ ଇଚ୍ଛା ପ୍ରକାଶ ହେଉଛି କି? ହଁ, କଣ କହିଲ? ତୁମେ ଶୁଣିବ ନା? ଆରେ ନିଶ୍ଚୟ। ତାହେଲେ ମନ ଦେଇକି ଶୁଣ। ଠିକ ଅଛି। ମନ୍ଦିର ଦିଅ ହେ ପ୍ରାଣନାଥ, ନୂତନ ପ୍ରେମରେ ସିଂହରେ ବିକଶେ ମହାକା ସୁମନ ରଙ୍ଗ। মন্দির দিকে প্রাণনাথ, মোর মদিনা রাশি হরিনাথ। মন্দির দিকে প্রাণনাথ, মোর মদিনা রাশি হরিনাথ। নূতন প্রেমরে বিকাশে মহা আরে ভাই করে দিচ্ছি মদিনা ଟିକେ ବି ଭଲ ଲାଗୁନି। ହଁ, ବହୁତ ଜୋରରେ ଶୋଷ ହଉଛି। ଶୋଷ ଲାଗୁଛି? ଶୋଷରେ ମୋ ତଣ୍ଟିଟା ଶୁଖି ଯାଉଛି। ତୁମେ ଯେମିତି ହେଲେ ବି ମୋ ପାଇଁ କି ପାଣି ନେଇକି ଆସ। श्री भगवान इतनी बड़ा निखंज अरण्य मध्य मुख उठवाने कहला देख से सब हम किछि जाने
তুমি যেମିତି ମୋ ପାଇଁକି ପାଣି ନେଇକି ଆସ ନହେଲେ ନହେଲେ ମୁଁ ଆଉ ପାଦଟିଏ ବି ଆଗକୁ ଚାଲିପାରିବି। ঠিক আছে নিশ্চয় পানি নেকি আসবে শিল্পী এতে বড় নিখোঁজ অরণ্য মধ্যে ତୁମକୁ ଏକା ଛାଡ଼ି ଯାଇ ମୁଁ କେମିତି ଚାଲିଯିବି କହିଲ? ଠିକ କଥା ମୁଁ ଏକାକିନି କେମିତି ରହିବି? ସେଇ ପାଖ ଫୁଲ ଉଦ୍ୟାନରେ ମୋ ସଖୀ ସହଚରୀମାନେ ଖେଳାବୁଲା କରୁଥିଲେ। ତୁମେ ଯାଇକି ତାଙ୍କୁ କହିଦେବ ମୁଁ ତାଙ୍କ ସହିତ ତୁମ ଅପେକ୍ଷାରେ ରହିଥିବି। ଠିକ କଥାରେ କହିଛ ପ୍ରିୟ। ତାହେଲେ ଯିବା ସମୟରେ ତୁମ ସହଚରୀମାନଙ୍କୁ କହିଦେବି ସେ ଆସି ତୁମକୁ ଦେଖା କରି ନେବେ ଆଉ ମୁଁ ମଧ୍ୟ ଚାଲି ଆସିବି। ଠିକ ଅଛି ତାହେଲେ ଆସ ପ୍ରିୟ ଏଠି ତୁମେ ତାଙ୍କୁ ଅପେକ୍ଷା କରିଥାଅ ମୁଁ ସେମାନଙ୍କୁ ଯାଇକି କହିଦେଉଛି। ଠିକ ଅଛି।